ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନ ପ୍ରଥମେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ ହେଡ୍‌ଲାଇନ୍ସ ଇଜ୍ ବ୍ରଟ୍ ୟୁ ବାଇ ଖାନା କୋଇସା ବି ହୋ ଇଟ୍ ଟେଷ୍ଟ ବେଷ୍ଟ ଓନ୍ଲି ୱିଥ୍ ବେଷ୍ଟ ଡ୍ରପ୍ କୁକିଂ ଅଏଲ୍ ବି ଶ୍ୟୋର୍ ଇଟ୍ସ ପ୍ୟୋର୍ ଧରା ପଡ଼ିଲା ଓଡ଼ିଶା ଆବାସ ଅନିୟମିତତାର ସତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଲେଖିଲେ ଚିଠି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ରାଜ୍ୟ ସରକାର ବିଜେପି ମୁହାଁମୁହିଁ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ବିଜେଡି ଚାଷୀଙ୍କ ପେଟକୁ କାଟି ଦଳୀୟ ପାଣ୍ଠିକୁ ନେଇଛି 300 କୋଟି ଟଙ୍କା କୃଷିମନ୍ତ୍ରୀଙ୍କ ଦାବି 1940 ନୁହେଁ ଏମ୍ଏସ୍ପି ହେଉ 2930 ରାଜ୍ୟରେ ତଳକୁ ଖସିଲା କରୋନା ମିଟର 20 ଦିନରେ 12,000ରୁ ଖସି 5,235ରେ ପହଞ୍ଚିଲା କୋଭିଡ ସଂକ୍ରମଣ ଚିନ୍ତା ବଢ଼ାଇଲା ମୃତ୍ୟୁ ସଂଖ୍ୟା ଡିଏମ୍ଜି କହିଲେ ଆଗକୁ ଖସିବ ଡେଥ୍ ରେଟ୍ ଅନ୍ଲକ୍ ନେଇ ଚାଲିଛି ବିଚାର ବିମର୍ଶ ବରଗଡ଼ ପଦ୍ମପୁରରେ ଜଙ୍ଗଲ ଭିତରେ ସୁରକ୍ଷାକର୍ମୀ କ୍ୟାଡର ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଆଟାକ୍ କାଉଣ୍ଟର ଆଟାକ୍ ସୁରକ୍ଷାକର୍ମୀଙ୍କ ଜବାବୀ ଆକ୍ରମଣରେ ଜଣେ ସିନିୟର କ୍ୟାଡର ମାଓବାଦୀ ନିହତ AK-47 ଜବତ ମୃତ ମାଓବାଦୀ ଛତିଶଗଡ଼ ଡିଭିଜନର ସନ୍ଦେହ ବିପଦରେ ବିରଳ ଡଲଫିନ୍ ଚିଲିକାରୁ ହ୍ରାସ ପାଉଛନ୍ତି ଇରାୱାଡ଼ି ଡଲଫିନ୍ ଅସ୍ୱାଭାବିକ ଭାବରେ ହେଉଛି ମୃତ୍ୟୁ ନିଘୋଡ ନିଦରେ ବନ ବିଭାଗ ସିଡିଏ ଏବଂ ଜିଲ୍ଲା ପ୍ରଶାସନ ମିଳିଲା ବେଲ୍ ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି ପ୍ରଦୀପ ପାଣିଗ୍ରାହୀ ଷଷ୍ଠ ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ ପୂର୍ବରୁ 5ଟି ମାମଲାରେ ମିଳିସାରିଛି ଜାମିନ ଜନବିରୋଧୀ ସଂଜ୍ଞା ଦେଇଥିଲା ବିଜେଡି ଓକିଲ କହିଲେ ପ୍ରଦୀପଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି ଅଭାବନୀୟ ଘଟଣା ସତ୍ୟବାଦୀ ବସ୍ଷ୍ଟାଣ୍ଡ କାଞ୍ଜିଆ ଛକରେ 3 ଦିନ ହେବ ଭୋକ ଉପାସରେ ପଡ଼ି ରହିଛନ୍ତି ଗୋଟିଏ ପରିବାର ଦେଖିଲା ନାହିଁ ପ୍ରଶାସନ ଗୁହାରି ଶୁଣିଲେ ନାହିଁ ପଡ଼ୋଶୀ ଗୁଣିଗାରେଡ଼ି କହି ମାଡ଼ ମାରିଥିଲେ ସାବତ ଭାଇ କରୋନା କହି ଗାଁରୁ ତଡ଼ିଥିଲେ ପଡ଼ୋଶୀ ଏବଂ ଖୁସି ବାସଭବନରେ ଦୁଃଖର ବାଦଲ ଆରୋପାରୀରେ ପଦ୍ମଶ୍ରୀ ରାଧାମୋହନ ଅନ୍ନଦାତାଙ୍କ ପାଇଁ ଜୈବିକ ଚାଷରେ ଆଣିଥିଲେ ବିରାଟ ପରିବର୍ତ୍ତନ ଶୋକ ଜଣାଇଲେ ପ୍ରଧାନମନ୍ତ୍ରୀ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଖବରକୁ ଆସିବା ଓଡ଼ିଶାରେ ଆବାସ ଅନିୟମିତତାର ସତକୁ ସାମ୍ନାକୁ ଆଣିଛନ୍ତି କେନ୍ଦ୍ର ସରକାର କେନ୍ଦ୍ରୀୟ ତଦନ୍ତକାରୀ ଦଳର ରିପୋର୍ଟ ଆଧାରରେ ଏ ସତ ପଦାକୁ ଆସିଛି ଅନିୟମିତତାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ଓଡ଼ିଶାରେ ଆବାସ ଅନିୟମିତତା ନେଇ ଗତ ଫେବୃଆରୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ବିଜେପିର ସବୁ ସାଂସଦ ଫେରାଦ ହେବା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ସରଜମିନ୍ ତଦନ୍ତ କରିଥିଲେ ଥିଲାବାଲାଙ୍କୁ ପକ୍କା ଘର ଗରିବଙ୍କ ପାଇଁ ଆବାସ ସାତ ସପନ ଓଡ଼ିଶାରେ ଆବାସ କେଳେଙ୍କାରୀର ଏ ଅଭିଯୋଗ ଉପରେ ମୋହର ଲଗାଇଛନ୍ତି କେନ୍ଦ୍ର ସରକାର ନଜର ପକାନ୍ତୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଏ ଚିଠି ଉପରେ April 22ରେ ଲେଖାଯାଇଥିବା ଏ ଚିଠିରେ ଓଡ଼ିଶାରେ ଆବାସ ଅନିୟମିତତାର ଅନେକ ଉଦାହରଣ ରଖି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ସଚିବ ଏଥିରେ ଲେଖିଛନ୍ତି ଭୁଲ କରିଥିବା ଅଫିସରଙ୍କ ବିରୋଧରେ FIR ରୁଜୁ କର BDO ଓ ଅନ୍ୟ ଅଫିସରଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଅ ଜିଲ୍ଲା ସ୍ତରରେ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଅ କାର୍ଯ୍ୟାନୁଷ୍ଠାନ ନେବା ପରେ ଏହାର ପ୍ରଚାର ପ୍ରସାର କର ଆଗକୁ ଯେପରି ଅନିୟମିତତାର ପୁନରାବୃତ୍ତି ନ ହୁଏ ପ୍ରଶାସନକୁ ସତର୍କ କର ଏବେ ଦେଖନ୍ତୁ ନିର୍ଦ୍ଦିଷ୍ଟ ମାମଲା କଥା କିପରି ଉଲ୍ଲେଖ କରି କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ଗୋଟିଏ ଛାତ ତଳେ ରହି ବାପ ପୁଅଙ୍କୁ ମିଳିଥିବା ପକ୍କା ଘରର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି ପକ୍କା ଘର ବଣ୍ଟନରେ ହୋଇଥିବା ହେରଫେର ଓ ଏହାକୁ କରିଥିବା ଅଧିକାରୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ କହିଛନ୍ତି ସଚିବ ଗତ ଫେବୃଆରୀ ମାସରେ ରାଜ୍ୟରେ ଆବାସ ଅନିୟମିତତା ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ବିଜେପିର ସବୁ ସାଂସଦ ଅଭିଯୋଗ କରିବା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ଏହାର ତଦନ୍ତ କରିଥିଲେ ଓଡ଼ିଶାରେ ହୋଇଥିବା ଅନିୟମିତତା ସମ୍ପର୍କରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଜେପି ସାଂସଦ ଜୁଏଲ ଓରାମଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରିଛନ୍ତି ପ୍ରମାଣିତ ହେଲା ଆଉ ଟିମ୍ର ରେକମେଣ୍ଡେସନ୍ ହେଇଛି ସେମାନେ ବୁଲିଛନ୍ତି ଆପଣଙ୍କର ପୁରା ଫିଲ୍ଡରେ ବୁଲି ବୁଲିକିରି ତାଙ୍କର ଫାଇଣ୍ଡିଙ୍ଗସ୍ କରିକିରି ସେମାନେ ଏ ରେକମେଣ୍ଡେସନ୍ ଦେଇଛନ୍ତି
ବର୍ତ୍ତମାନ ରାଜ୍ୟ ସରକାର ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏଇଟା ଆମେ ଆଶା କରୁଛୁ। ଯଦି ସାର୍ ସେମିତି କିଛି ନ ନିଅନ୍ତି ପୁଣି ଥରେ ଆପଣ ଭେଟିବେ? ସେ ତ ପାର୍ଟି ଲେଭୁଲରେ ନିର୍ଣ୍ଣୟ ହେବ, କିନ୍ତୁ ମୁଁ ଏ ଯେ ଏମ୍ପି ଆକାରରେ ମୁଁ ଡିମାଣ୍ଡ କରୁଛି, ଯେଉଁ ଏ ଭୁଲ ହେଇଛି ସରକାରଙ୍କର, ଏ ଭୁଲ ପାଇଁ କାର୍ଯ୍ୟାନୁଷ୍ଠାନ ହେଉ, ଏଫ୍ଆଇଆର୍ କରିବା ପାଇଁ ଯେଉଁ କୁହାଯାଇଛି। ଏବେ ନଜର ପକାନ୍ତୁ ଆବାସ ଅନିୟମିତତାର କିଛି ଚିତ୍ର ଉପରେ। ଖୋଦ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଥିଲାବାଲାଙ୍କୁ ମିଳିଥିଲା ପକ୍କା ଘର, ଯୋଗ୍ୟଙ୍କୁ ବଞ୍ଚିତ କରାଯାଇଥିଲା, ଆଉ ଶାସକ ଦଳର ନେତା ହାତେଇଥିଲେ ଘର। ଦଳୀୟ ଭିତରେ ଏଠି ପକ୍କା ଘର ଆବଣ୍ଟନ କରିଥିଲେ ଅଫିସର। କଥା ସାମ୍ନାକୁ ଆସିବା ପରେ ମନ୍ତ୍ରୀଙ୍କ ଇସାରାରେ ଶାସକ ଦଳର ଗୁଣ୍ଡା ଏଠି ବିଜେପି କର୍ମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ବି ହୋଇଥିଲା। କେବଳ ମାହାଙ୍ଗା ନୁହେଁ, ବାଲେଶ୍ୱରରୁ ବଲାଙ୍ଗୀର, କୋରାପୁଟରୁ କଳାହାଣ୍ଡି, ସବୁଠି ଆବାସ ଅନିୟମିତତାର ପୁଳାପୁଳା ଅଭିଯୋଗ ପକ୍କା ଘର ବଣ୍ଟନର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲା। ତେବେ ଆବାସ କେଳେଙ୍କାରୀର ପ୍ରମାଣ ଦେଇ କେନ୍ଦ୍ର ଚିଠି ଲେଖିବା ପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ରାଜ୍ୟ ସରକାର। ଆପଣଙ୍କର ଦୋଷୀ ହେଉଛନ୍ତି ଅଫିସିଆଲ୍ସ, ଅଥରିଟିଜ୍, ଏବଂ ତାଙ୍କ ବିରୁଦ୍ଧରେ, କାରଣ ଯିଏ ପ୍ରଶ୍ରୟ ଦେଇଛି ସିଏ ହିଁ ଦୋଷୀ, ତ ତାଙ୍କ ବିରୁଦ୍ଧରେ ତ ଆପଣ ଆକ୍ସନ୍ ନିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଏବଂ ଆକ୍ସନ୍ ଟେକନ୍ ରିପୋର୍ଟ କ'ଣ ସେଇଟା ସବମିଟ୍ କରିବାକୁ ବି ସେୟାର କରିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ସେ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସେୟାର କରାଯାଇଛି କି ନାହିଁ। କିନ୍ତୁ ଆମେ ଗୋଟିଏ କଥା ଦେଖୁଛେ, କୌଣସି ଗୋଟିଏ ପଦାଧିକାରୀଙ୍କ ବିରୁଦ୍ଧରେ ଆପଣଙ୍କର ଏଫ୍ଆଇଆର୍ ରୁଜୁ କରାଯାଏ। ଏଠି ପ୍ରଶ୍ନ, ଅନିୟମିତତାର ପ୍ରମାଣ ପାଇସାରିବା ପରେ ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଯାଉନି ବିଭାଗର ହାତ? ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖ ଲୋକ ଓ ଶାସକ ଦଳର ନେତାକର୍ମୀଙ୍କ ଇଙ୍ଗିତରେ କେଳେଙ୍କାରୀ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉଛନ୍ତି କି ସରକାର? ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଗଗନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ରାଜ୍ୟ ସରକାର ଏବଂ ବିଜେପି ହୋଇଛନ୍ତି ଆମ୍ନା ସାମ୍ନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଏହାକୁ 2930 ଟଙ୍କା କରିବା ପାଇଁ କୃଷିମନ୍ତ୍ରୀ ଦାବି କରିଥିବା ବେଳେ ଚାଷୀଙ୍କୁ 500 ଟଙ୍କାର ବୋନସ ଦେବା ପାଇଁ ଦାବି କରିଛି ବିଜେପି। କେବଳ ସେତିକି ନୁହେଁ, ଚାଷୀଙ୍କ ପେଟକୁ କାଟି ବିଜୁ ଜନତା ଦଳ ବର୍ଷକୁ 300 ଟଙ୍କା ନିଜ ଦଳୀୟ ପାଣ୍ଠିକୁ ନେଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ଦୁଇହଜାର 2013-14 ଧାନର MSP ଥିଲା 1310 ଟଙ୍କା, ଆଉ 2019 ଏହା ବଢ଼ି ଏବେ ପହଞ୍ଚିଛି 1940 ଟଙ୍କାରେ। କେନ୍ଦ୍ରର MSP ଘୋଷଣା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ରାଜ୍ୟ ସରକାର ଓ ବିଜେପି ବିବାଦ ଚରମ ସୀମାରେ ପହଞ୍ଚିଛି। କିଏ ଚାଷୀଙ୍କ ସ୍ୱାର୍ଥରେ ଏହାକୁ ନେଇ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ କୃଷିମନ୍ତ୍ରୀ ଅରୁଣ ସାହୁ ହୋଇଛନ୍ତି ଆମ୍ନା ସାମ୍ନା। ପୂର୍ବତନ ଯୋଗାଣ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ଓହ୍ଲାଇଛନ୍ତି ମଇଦାନକୁ। ଚାଷୀଙ୍କ ପେଟରୁ କାଟି ବିଜୁ ଜନତା ଦଳ ପାଣ୍ଠି ବଢ଼ାଉଛି, ଚାଷୀଙ୍କର 300 ଟଙ୍କା ବିଜେଡି ଦଳର ପାଣ୍ଠିକୁ ଯାଉଛି, ଆଉ ଖୋଦ ସରକାର ଚାଷୀଙ୍କୁ ଶୋଷିବା ପାଇଁ ମିଲର୍ସମାନଙ୍କୁ ମଣ୍ଡିରେ ପୁରାଉଛନ୍ତି, ଆଉ ନିଜେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ମିଲର୍ସମାନଙ୍କ ସହିତ ମଧୁଚନ୍ଦ୍ରିକା ରହିଥିବାର ସାଂଘାତିକ ଅଭିଯୋଗ ଆଣି ଆଜି ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଦୀପ। ପ୍ରଦୀପ ଅଭିଯୋଗ କରିଛନ୍ତି, ଚାଷୀଙ୍କୁ ମଣ୍ଡିରେ ଲୁଟିବା ପାଇଁ ଖୋଦ ରାଜ୍ୟ ସରକାର ବାଟ ଖୋଲିଛନ୍ତି। ରାଜ୍ୟ ସରକାର ସିଧା ସିଧା କାହିଁକି ଚାଷୀଙ୍କ ଠାରୁ ଧାନ କିଣୁନାହାନ୍ତି? କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ଧାନର MSP 1940 ଟଙ୍କା ଚାଷୀ କେମିତି ପାଇବେ ତାହାର ଉତ୍ତର ଦାୟିତ୍ୱ ସରକାର ନିଅନ୍ତୁ, ଆଉ ଚାଷୀଙ୍କ ସୁରକ୍ଷା ପାଇଁ ସରକାର ଅନ୍ୟ ରାଜ୍ୟ ପରି 500 ଟଙ୍କାର ବୋନସ ଦିଅନ୍ତୁ। ପ୍ରଦୀପ ଆହୁରି କହିଛନ୍ତି, ନୟାଗଡ଼ରେ ଥିବା ପଣ୍ଡା ଓ ପାତ୍ର ରାଇସ୍ ମିଲ୍ ମନ୍ତ୍ରୀ ଅରୁଣ ସାହୁଙ୍କର ସହଭାଗିତାରେ ଚାଲିଥିବା ବେଳେ ସେଠାରେ ଚାଷୀ କିପରି ନିଜର ହକ୍ ପାଇବେ ତା ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବରଗଡ଼ର ସୋହେଲା ସମାବେଶରେ 100 ଟଙ୍କା ବୋନସ ଦେବା କଥା କହିଥିଲେ, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଏବେ ବି ସେ ସମସ୍ୟାର ସମାଧାନ ନାହିଁ, ମଣ୍ଡିରେ ଧାନ ପଡ଼ିଛି, ବର୍ଷା କାରଣରୁ ଧାନ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେଉଛି, ଧାନ ଗଜା ହୋଇବାର ଆରମ୍ଭ କଲାନ, ଏବଂ ମିଲର୍ସମାନଙ୍କୁ ଧାନ ଉଠାବାର ଲାଗି କହିବାର ତାକତ ବୋଧେ CSO ପାଖେ ନାହିଁ ନ, କଲେକ୍ଟର ପାଖେ ନାହିଁ ନ, କାହିଁକି ସିଧାସଳଖ ସେମାନେ ଓଡ଼ିଶା ସରକାରକେ ଭାଗ ବଣ୍ଟା କରୁଛନ୍, ମିଲର୍ସମାନଙ୍କର ଉପରେ ଓଡ଼ିଶା ସରକାର ବେଶୀ ବିଶ୍ୱାସ ଅଛି। ତ ସାରା ରାଜ୍ୟରେ ଗୋଟେ କରୋନା ଥିବାର ସତ୍ତ୍ୱେ ବି ଚାଷୀମାନଙ୍କର ହକ୍ ଲାଗି ଗୋଟେ ବହୁତ ବଡ଼ ଆନ୍ଦୋଳନ କରିବାର ଲାଗି ଆମେ ନିଷ୍ପତ୍ତି ନେମୁ, ଆଗାମୀ ଦିନରେ ଆମର ଆନ୍ଦୋଳନର ରୂପରେଖ ଆମେ ପ୍ରସ୍ତୁତ କରମୁ। ସେପଟେ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିର ଦୃଶ୍ୟ। ବର୍ଷା ହୋଇ ମଣ୍ଡିର ଧାନ ଗଜା ହୋଇଗଲାଣି, ଏବେ ବି ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, ଟୋକନ ଥାଇ ବି ଚାଷୀଙ୍କ ଧାନ ଉଠୁନି। ସେପଟେ ଆଗକୁ ବଡ଼ ବର୍ଷା ଥିବା ବେଳେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମର ଜମନକିରା ବ୍ଲକରେ ପାଞ୍ଚଟା ମଣ୍ଡି, କୁଚିଣ୍ଡା ବ୍ଲକରେ ପାଞ୍ଚଟା ମଣ୍ଡି, ଆମରା ବ୍ଲକରେ ପାଞ୍ଚ ଗୋଟିଏ ମଣ୍ଡି, ଏଗାରଟା ଯାକ ମଣ୍ଡି ଅଛି ସତ କଥା। ଏପଟେ ତିନି ଦିନ ଚାରି ଦିନ ହେଲା ପ୍ରବଳ ବର୍ଷା ହେଉଛି, ଭିତ୍ତିଭୂମିର ବ୍ୟବସ୍ଥା ଆଦୌ ଭଲ ନାହିଁ, ଧାନ ରଖିବା ପାଇଁ ମାନେ ଚାଷୀ ଆଦୌ ମାନେ ନିରାପଦ ମାନେ ମଣୁ ନାହିଁ। ଏଭଳି ପରିସ୍ଥିତିରେ ଏପଟେ ଆପଣଙ୍କର ଖରିଫ ଋତୁ ଆରମ୍ଭ ହେଇଗଲାଣି, ଚାଷୀ କରିବ କ'ଣ? ବର୍ଷା ଉଚ୍ଚ ବର୍ଷାକେ ଆଖି ଆଗରେ ରଖିକରି ସମସ୍ତଙ୍କର ଧାନ ପର୍ଯ୍ୟାପ୍ତ ପରିମାଣରେ ଟ୍ୟାକ୍ସ ଦେଇକରି ପୁକନ ଥାଇକରି ଧାନ କିଣାବିକା ବ୍ୟବସ୍ଥା କରିବାର କଥା। ନିହାତ ବରଗଡ଼ ଜିଲ୍ଲାର 7 ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀମାନେ ବିକ୍ରି କରି ନେଇପାରନ୍, ଆଉ ବିକ୍ରି ହିସାବରେ ରହିଯିବା, ଆଉ କ୍ୱିଣ୍ଟଲା ଧାନ ଯେତେବେଳେ କାଗଜପତ୍ର ନେ ବିକର ଆଜ୍ଞା ଚାଷୀ ବିନା କାଗଜପତ୍ରରେ ସେଇଟା 1100-1200 ଲେଖା ବିକୁଛନ୍। କୃଷକମାନଙ୍କର ଅବସ୍ଥା ବହୁତ ଦୟନୀୟ, ଦୁର୍ଦିନ ଭିତରେ ଯାଉଛେ। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଘୋଷଣା ହେବା ପରେ ଏହାର ମୂଲ୍ୟକୁ 2930 ଟଙ୍କା କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ବିଚାରକୁ ନେବା ପାଇଁ ମନ୍ତ୍ରୀ ଦାବି କରିଛନ୍ତି, ଆଉ ଏହାର ଜବାବ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ରାଜ୍ୟ ସରକାର ଅନେକ ଗୁଡ଼ିଏ କୃଷି ଏବଂ କୃଷକ ହିତକାରୀ ପଦକ୍ଷେପ ନେଇଛନ୍ତି, ତଥାପି MSP ଯେହେତୁ କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ ସେ ତୁରନ୍ତ ହସ୍ତକ୍ଷେପ କରି MSPକୁ 2930 ଟଙ୍କାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ ଅନ୍ତତଃ ଓଡ଼ିଶା ପାଇଁ। ସବୁ ସଂସ୍ଥାମାନେ ଭଲ ଥିଲେ ଯେ ଧାନ କିଣୁନଥିଲା କୋଅପରେଟିଭ ସୋସାଇଟି 1% ଧାନ, ତାକୁ ଦେଇଛି ସରକାର 100% ଧାନ କିଣିବ, ଯେ ମୋ ବେଳେ ଗୋଟିଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେ 1% ଧାନ କିଣିବ, ତାକୁ ଗଭର୍ଣ୍ଣମେଣ୍ଟ ଦେଇଛି ଧାନ କିଣିବା ପାଇଁ, ଆଉ ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଯେଉଁ ସେକ୍ରେଟେରୀମାନେ ଅଛନ୍ତି, ଯେଉଁମାନେ ସେକ୍ରେଟେରୀ ସେ ପଇସା ଦେଇ ନେଇକି ତାଙ୍କ ସେକ୍ରେଟେରୀ ଯିଏ ଅଛନ୍ତି 12 ବର୍ଷ ଭିତରେ କେତେ କୋଟି ଟଙ୍କା ପ୍ରପର୍ଟି କରିଛନ୍ତି, ଆକାଉଣ୍ଟରେ କେତେ ଟଙ୍କା ଅଛି, ତାଙ୍କ ସୋସାଇଟି ସେକ୍ରେଟେରୀ ସୋସାଇଟି ପ୍ରେସିଡେଣ୍ଟମାନେ ଆକାଉଣ୍ଟ ଦେଇଦିଅନ୍ତି, ତାପରେ ସେମାନେ କ'ଣ ସରକାରଙ୍କୁ ଦେଇଛନ୍ତି ମନ୍ତ୍ରୀଙ୍କୁ ଦେଇଛନ୍ତି ତା ହିସାବପତ୍ର ପରେ କରିବେ। ଧାନ କିଣାରେ 1940 ଟଙ୍କା ସରକାର ଦିଅନ୍ତୁ, ନିଲାମରେ ଧାନ କିଣନ୍ତୁ, ରେଟ୍ କେମିତି ବଢ଼ିବନି ଆମେ ଦେଖିବା, ସବୁ ଧାନ କିଣନ୍ତୁ ସରକାର। ମଣ୍ଡିରେ ପଡ଼ିଛି ଧାନ, ବର୍ଷାରେ ଧାନ ହୋଇଗଲାଣି ଗଜା। ସେପଟେ ରାଜ୍ୟରେ କେତେ ଚାଷୀ ଅଛନ୍ତି ତାର ତାଲିକା କିନ୍ତୁ ସରକାରଙ୍କ ପାଖରେ ନାହିଁ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ BJD ଓ ବିରୋଧୀ BJP। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍। ପ୍ରାଇମ ଓଡ଼ିଶାରେ ସମୟ ଛୋଟ ବ୍ରେକ୍ ର, ବ୍ରେକ୍ ପରେ ଫେରିବା ଖବରକୁ। ଫେରିବା ଖବରକୁ। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ନିହତ। ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ପୋଲିସ ଏବଂ କ୍ୟାଡର ମାଓବାଦୀଙ୍କ ଭିତରେ ଗୁଳି ବିନିମୟ, ଯେଉଁଥିରେ ପ୍ରାଣ ହରାଇଛନ୍ତି ସିନିୟର କ୍ୟାଡର ମାଓବାଦୀ। ଅନୁମାନ କରାଯାଉଛି କ୍ୟାଡର ମାଓବାଦୀ ଛତିଶଗଡ଼ ଡିଭିଜନର। DIG ଏବଂ SP ଘଟଣାସ୍ଥଳରେ ପହଞ୍ଚି ଫେରାର ମାଓବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। କିଛି ଦିନର ନିରବତା ପରେ ପୁଣି ଥରେ ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରିଛନ୍ତି ଏ କ୍ୟାଡର ମାଓବାଦୀମାନେ। ଆସନ୍ତୁ ଦେଖିବା ଏ ରିପୋର୍ଟ। ଜଙ୍ଗଲ ଭିତରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ, AK-47 ଯବାନ। ଦେଖନ୍ତୁ କେମିତି ହୋଇଥିଲା ଏହି ଗୁଳି ବିନିମୟ। ଆଜି ଭୋର ସମୟରେ ବରଗଡ଼ ପଦ୍ମପୁର ଥାନା ଅନ୍ତର୍ଗତ ଗଞ୍ଜଗୁଡ଼ା ଗାଁ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ SOG ଏବଂ DVF ଫୋର୍ସ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ସେଠାରେ ପୂର୍ବରୁ କ୍ୟାମ୍ପ କରି ରହିଥିବା ପ୍ରାୟ 4-5 ଜଣ ମାଓବାଦୀ ସୁରକ୍ଷା କର୍ମୀଙ୍କ ଉପରକୁ କରିଥିଲେ ଆଟାକ୍, ଅଚାନକ ଗୁଳି ଚଳାଇଥିଲେ, ସୁରକ୍ଷା କର୍ମୀ ବି ଛାଡ଼ିନଥିଲେ, ସଙ୍ଗେ ସଙ୍ଗେ ହୋଇଥିଲା କାଉଣ୍ଟର ଆଟାକ୍। SOG ଏବଂ DVF ଫୋର୍ସର ପାଲଟା ଗୁଳି ଚାଳନାରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଛି, ଅନ୍ୟ ସମସ୍ତ ମାଓବାଦୀ ଏରିଆ ଛାଡ଼ି ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ AK-47 ଜବତ ହେବା ସହ ମାଗାଜିନ୍ ମିଳିଛି, କିଛି ଖାଦ୍ୟପେୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। AK-47 ମିଳିଥିବାରୁ ସନ୍ଦେହ କରାଯାଉଛି ଏମାନେ ସିନିୟର କ୍ୟାଡର ମାଓବାଦୀ। ପଦ୍ମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ SOG ଏବଂ DVFର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟରିଂ କରିଥିଲେ। ଜବାବୀ ଫାୟରିଂରେ ଜଣେ ମାଓବାଦୀ ନିହତ ହୋଇଛି, ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 ରାଇଫଲ, 3 AK-47 ମ୍ୟାଗଜିନ୍, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ପାର୍ଟିକଲ୍ ରିକଭର ହୋଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି।
माओवादी संगठन रे AK-47 राइफल नॉर्मली सीनियर कार्यर माने पांती सेतिपई अनुमान करा जाउची कि निहत माओवादी जने सीनियर कार्यर। छत्तीसगढ़ ओडिशा सीमांत अंचल होची बरगढ़ पद्मपुर रे जंगल अनुमान करा जाउची एही माओवादी माने छत्तीसगढ़ डिविजन रो होइते पारंती। फेरार माओवादी मानको धरिबा पई सर्च ऑपरेशन को जोरदार करा जायची। डीआईजी एवं एसपी घटनास्थल रे पहुंची छानबीन करछंती। माओवादी को एक कैंप रे जने महिला माओवादी थिबा संदेह करा जाउची। गणमाध्यम जरिया रे मु पुनी माओवादी माने को अपील करू छी जे हिंसा रे मार्ग छाड़ी के इंडियन डेमोक्रेसी रो मेन स्ट्रीम को ज्वाइन करन। किछि दिन रो विरति परे छत्तीसगढ़ एवं ओडिसा सीमांत रे पुनी थरे सक्रिय होई उठिछंती माओवादी। निजर उपस्थिति जाहिर करिछंती। आसंता काली पुलिस डीजी झांजो संरक्षित जंगल को जाई स्थिति अनुधान करिवे। तबे गणमाध्यम जरिया रे डीजी अपील करिछंती माओवादी माने आत्मसमर्पण करी समाजर मुख्य स्रोत रे शामिल होंतु। बरगढ़ रु मनीष शर्मा, कटक रु इमरान खान, भुवनेश्वर रु रोशन रथ एवं पद्मपुर रु प्रदीप साहू रिपोर्ट अर्गस न्यूज। प्रदीप को मिलला बेल। षष्ठ मामलें शर्तमूलक जमीन प्रदान करिसेंती हाईकोर्ट। प्रदीप को विरोध में मोट 6 मामला थिबा बेले पूर्वरु 5 जमीन मिली सारी। आज षष्ठ मामलें जमीन मिली गोटे पर गोटे मामलें जमीन मिलवा पर सरकार को जन विरोधी संज्ञा अर्थहीन हो पड़ी। यह प्रदीप को विरोध में षड्यंत्र प्रदीप वकिल। खूब शीघ्र जेल रु मुकुल पारती प्रदीप प्राणीग्राही। षष्ठ केस मिलला शर्तमूलक जमीन 2,00,000 टंका लेखाई दुई जन जमीनदार बदल रे बेल। गोपालपुर विधायक प्रदीप पाणिग्राही को आउ एक मामले रे मिली जमीन। टाटा कंपनी रे चाकरी करे देवा नारे ठकई अभियोग रे गोलंथरा थाना रे होइतवा मामले रे ताकू ओडिशा हाईकोर्ट शर्तमूलक जमीन प्रदान करिछथि। 2,00,000 टंका लेखाई दुई जन जमीनदार बदल रे हाईकोर्ट प्रदीप को जमीन देइछथि। या सह तळ कोर्ट रे 2,00,000 टंका जमा करबाकु निर्देश देइछथि हाईकोर्ट। गणमाध्यम रे कोनोसी विवृति न देबा सह साखी मानकु धमक चमक न देबा को शर्त रखिछन्दि कोर्ट। आमे जेतेबेले सरकारी दल रो प्रकोप रे जेतु पुलिस विभाग तांकर आमे सेतेबेले को जगह को जीवा केवल न्याय न्यायालय होची एकमात्र आसरा जोठी आमे उचित न्याय पाई परिवा। एवं जेतेबेले सब केस रे बेल हेछि आमे भावुछु आमे उचित न्याय न्यायालय रु पाइछु। प्रदीप विरोध में मोट 6 मामला थिबा बेले पूर्व 5 जमीन मिल सारी। शुक्रवार षष्ठ मामलें हाईकोर्ट जमीन प्रदान करदी। निम्न कोर्ट में एक मामलें जमीन मिल सारी तेल से जेल्रु मुक्त हो पार। जन विरोधी संज्ञा दे प्रदीप पाणिग्राही को बहिष्कृत करता बीजेडी। आहिष्कार पर ठकई अभियोग प्रदीप विरोध में गोटे पर गोटे एमती 6 मामला रुजु होता। एवं प्रमाण अभाव हाईकोर्ट में सब मामलें जमीन मिली। यह प्रदीप विरोध में षड्यंत्र बुद्धिजीवी। प्रदीप पाणिग्राही टाटा पिला चाकरी टाटा रे पिला चाकरी दे किसी ठकई कर जो गोटे प्रकार गोटे अभियोग किंतु ना गोटे केस मिलूँ बेल तापर वर्त सांगे सांगे आउ गए केस होपर आउ गए केस होटे जनसाधारण मन भितर गोटे सन्देह सृष्टि हो। भाभी जोई आकाश पाठक जरिया टाटा कंपनी रे चाकरी करदे ना गोपालपुर विधायक प्रदीप पाणिग्राही लोक टंका आदाय करथिबा अभियोग होइतिला। एने गंजाम रो भिन्न भिन्न थाना रे प्रदीप को नारे मामला रुजु होइतिला। सेपटे टाटा कंपनी रे चाकरी करदे ना गुणोत्रा थाना रे होइतिला मामला रे पाठक बापा पुओ को जमीन मिली सारी किंतु उभय को नारे अन्यने मामला थिबारु सेमाने बे जेल ले। एबे प्रश्न उठुछ जदि प्रदीप को विरोध रे प्रमाण नाही या तांको विरोध रे षड्यंत्र नुहे कि जेल रखी मानसिक निर्यातना देवा चाहूंट कि षड्यंत्रकारी। ब्रह्मपुर पीतांबर नाहक रिपोर्ट अर्गस न्यूज। प्राइम ओडिशा रे जारी रहिबो खबर समय ब्रेक रो। आरपारी रे पद्मश्री राधामोहन से थिले अन्नदाता आशार किरण। खाली पड़िया रे जैविक चाष कर आनीथिले विराट परिवर्तन। एकाधार रे जने समाजसेवी स्तंभकार एवं वैप्लविक चाषी जहां देहांत रे प्रधानमंत्री राज्यपाल मुख्यमंत्री और केन्द्रमंत्री धर्मेन्द्र प्रधान प्रमुख शोक व्यक्त करिछन्ते। पचारुथिले आपण केमिति अछन्ति से कहुथिले मु खुशी रे अछि। हस हस मुह सह एभली कहिबा पछर कारण थिला
ସେ ରହୁଥିବା ବାସଭବନର ନାଁ ଥିଲା ଖୁସି। କିନ୍ତୁ ଏବେ ପରଲୋକରେ ପଦ୍ମଶ୍ରୀ ରାଧାମୋହନ। ପରିବାର ଦୁଃଖରେ ସମ୍ପର୍କୀୟ ଓ ତାଙ୍କୁ ଜାଣିଥିବା ଲୋକ ମର୍ମାହତ। ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସେ ଥିଲେ ପ୍ରେରଣା। ସତ୍ୟନଗର ଶ୍ମଶାନରେ ତାଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଅନ୍ୟମାନଙ୍କ ପାଇଁ ସିଏ ବହୁତ କିଛି ଥିଲେ, କାହାର ଟିଚର ଥିଲେ, କାହା ପାଇଁ ପ୍ରେରଣା ଥିଲେ, ମୋର ତ ଜନ୍ମଦାତା ଥିଲେ। ଜନ୍ମରୁ ତାଙ୍କୁ ବଡ଼ ଆମକୁ ବଡ଼ କରିଛନ୍ତି, ତାଙ୍କର ସବୁ ଇନ୍ସପାଇରେସନ୍ ଆମ ପାଖରେ ଅଛି, ଛାଡ଼ିକି ଯିବାଟା ଆକ୍ସେପ୍ଟ କରିପାରୁନୁ ଆମେ। ଅନ୍ନଦାତାଙ୍କ ପାଇଁ ସେ ଥିଲେ ଆଶାର ନୂଆ କିରଣ। ସେ ଥିଲେ ଜୈବିକ କୃଷିର ପ୍ରବକ୍ତା ପ୍ରଫେସର ରାଧାମୋହନ। ଚାଷୀ ଓ ସମାଜ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ନୟାଗଡ଼ ରୋହିବାଙ୍କରେ ଥିବା ସମ୍ଭବ ଥିଲା ରାଜ୍ୟ ଚାଷୀଙ୍କ ପାଇଁ ମୁକ୍ତାକାଶ ପ୍ରଶିକ୍ଷଣ କେନ୍ଦ୍ର। ବିଗତ 10 ବର୍ଷ ଧରି ଓଡ଼ିଶା ପରିବେଶ କଂଗ୍ରେସର ସେ ନେଉଥିଲେ ନେତୃତ୍ୱ। ସମ୍ଭବ ଅନୁଷ୍ଠାନ ଗଢ଼ି ବଞ୍ଚ ଜମିରେ ଭରିଥିଲେ ସବୁ ଜିମା। ନୟାଗଡ଼ ଜିଲ୍ଲା ଜଙ୍ଗଲ ଓ ପରିବେଶ ସଜାଡ଼ିବାରେ ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ବିଷମୁକ୍ତ ଚାଷକୁ ନେଇ ସେ ନିୟମିତ ସ୍ତମ୍ଭ ଲେଖୁଥିଲେ। ଓଡ଼ିଶାର ଏନ୍ଜିଓମାନଙ୍କର ନେଉଥିଲେ ନେତୃତ୍ୱ। ରାଜ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ସମ୍ଭାଳିଥିଲେ। 2020ରେ ପାଇଥିଲେ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ପୁରୀ ଏସ୍ଏସ୍ସି କଲେଜରେ ଅଧ୍ୟକ୍ଷ ପଦରୁ ନେଇଥିଲେ ଅବସର। ମହାମାରୀ କରୋନାର ପ୍ରଥମ ଲହର ସମୟରେ ସେ ଅନେକ ସଚେତନତା ଧର୍ମୀ ସ୍ତମ୍ଭ ଲେଖିଥିଲେ। ଆମର ସଡ଼ୁ ଥିଲେ, ବଡ଼ ସଡ଼ୁ, ଭାରି ଶାନ୍ତଶିଷ୍ଟ, ବହୁତ ଦୟାବାନ, ସମ୍ଭବ ଆଶ୍ରମ କରିଛନ୍ତି। ସେ ଚାଲିଗଲେ ବହୁତ ତାଙ୍କର ପରିବାର ସମସ୍ତେ ହତାଶରେ ଜଳୁଛନ୍ତି। ଏଇ ଯେଉଁ କ୍ଷତିଟା, ଏଇଟାକୁ କେବେ ପୂରଣ କରିହେବନି। ଏବଂ ପ୍ରଫେସର ରାଧାମୋହନ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ, ସେ ଗୋଟେ ଆନ୍ଦୋଳନର ପୁରୋଧା ଥିଲେ। ଏବଂ ଓଡ଼ିଶାରେ ପରିବେଶ ଆନ୍ଦୋଳନ ହେଉ, ଆମର ପରିମଳ ଆନ୍ଦୋଳନ ହେଉ, ସୂଚନା ଆନ୍ଦୋଳନ ହେଉ, ସବୁଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଏଭଳିଆ ଯେଉଁ କ୍ଷତି, ସେଇ କ୍ଷତିର ତ କିଛି ଆମର ଭାଷା ନାହିଁ, କିନ୍ତୁ ସେ ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ଯେମିତି ସମ୍ଭବ କରିଛନ୍ତି, ସମ୍ଭବର ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଗୋଟେ ବିକଳ୍ପ ତିଆରି କରିଛନ୍ତି ସବୁଜ ବିକଳ୍ପର, ସେଇଟାକୁ, ଏଇଟା ଆମ ରାଜ୍ୟ ନୁହଁ, ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ସମସ୍ତେ ସେ ଯେଉଁ ଏକ୍ସପେରିମେଣ୍ଟର କୁ ଅନେଇକି ରଖିଛନ୍ତି, ତା'ର ରେଜଲ୍ଟ କ'ଣ ହେବ। ଓଡ଼ିଶା ପରିବେଶ କଂଗ୍ରେସର ସେ ଜଣେ ମୁରବୀ ଥିଲେ। 12 ବର୍ଷ ଧରିକି ଆମେ ଓଡ଼ିଶା ପରିବେଶ କଂଗ୍ରେସ ଆୟୋଜନ କରିକି ଆସୁଛୁ, ଏବଂ ଯେଉଁଥିରେ ଦେଶର ଏବଂ ଦେଶ ବାହାରର ଅନେକ ପରିବେଶବିତ୍ ଆମ ସାଙ୍ଗରେ ଜଡ଼ିତ ହୋଇକି ଅଛନ୍ତି। ଏବଂ ସେହି ସମସ୍ତ ପ୍ରକ୍ରିୟାରେ ରାଧାମୋହନ ସାର୍ ଥିଲେ ଜଣେ ମୁରବୀ ଆମର। ସବୁଠୁ ବଡ଼ କଥା ହେଉଛି, ପରିବେଶର ଯେଉଁ ଅବକ୍ଷୟ, ଯେଉଁ ବିଲକ୍ଷଣ ବର୍ତ୍ତମାନ ଦେଖାଦେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ବିଶେଷ କରିକି ଛୋଟ ପିଲାଙ୍କ ପାଖରେ, ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ଦୃଷ୍ଟିରୁ ତାଙ୍କର ଯେଉଁ କମ୍ୟୁନିକେସନ୍ ବା ସେ ଯେଉଁଭଳି ଭାବରେ ଭାଷଣ ଦେଉଥିଲେ, ଯେଉଁଭଳି ଭାବରେ ଲେଖୁଥିଲେ, ତାହା ସେଭଳି ଲୋକ ଆମେ ବର୍ତ୍ତମାନ ପାଇବା ନାହିଁ ଓଡ଼ିଶାରେ। 78 ବର୍ଷରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ପଦ୍ମଶ୍ରୀ ରାଧାମୋହନଙ୍କ ଦେହାନ୍ତ। ଖବର ଜାଣିବା ପରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ। ନିମୋନିଆରେ ଆକ୍ରାନ୍ତ ରାଧାମୋହନଙ୍କ ଦେହାନ୍ତ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ନୟାଗଡ଼ରୁ ଶିବରା ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।